ବୈକୁଣ୍ଠରେ ସିନା ମୋର ପ୍ରବେଶ ନାହିଁ, କିନ୍ତୁ ଏ ମର୍ତ୍ତ୍ୟରେ ମୋର ପ୍ରବେଶ ତ ନିଶ୍ଚୟ ରହିଛି। ପ୍ରକୃତିର ଚିରନ୍ତନ ସତ୍ୟକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ। କ'ଣ କହିବା ପାଇଁ ଚାହୁଁଛନ୍ତି ଆପଣ? ଏ ଧରାରେ ପାଦ ଥାପିଥିବା ମହାପ୍ରଭୁଙ୍କର ରାଶି ଲଗ୍ନ ନକ୍ଷତ୍ର ଏହାହିଁ ପ୍ରମାଣିତ କରୁଛି। ମହାପ୍ରଭୁ ଦ୍ୱାଦଶରୁ ପଞ୍ଚଦଶ ବର୍ଷ ମଧ୍ୟରେ ପ୍ରାଣତ୍ୟାଗ କରିବେ। ଧାରାବାହିକ ଜୟ ମା ଲକ୍ଷ୍ମୀ ଆଜି ସନ୍ଧ୍ୟା 7:30 କେବଳ ସିଦ୍ଧାର୍ଥ ଟିଭିରେ। ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ ଡିସ୍ ଟିଭି ଚ୍ୟାନେଲ ନମ୍ବର 1311, ଏୟାରଟେଲ ଡିଟିଏଚ୍ ଚ୍ୟାନେଲ ନମ୍ବର 600, ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657, ଟାଟା ପ୍ଲେ ଚ୍ୟାନେଲ ନମ୍ବର 1757, ଭିଡିଓକନ D2H ଚ୍ୟାନେଲ ନମ୍ବର 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ, ନିଜ କେବଲ କିମ୍ବା DTH ଅପରେଟରକୁ ଶୀଘ୍ର ଯୋଗାଯୋଗ କରନ୍ତୁ।